ସମସ୍ତ ଭାଇ ଭଉଣୀମାନଙ୍କୁ ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ପୃଥିବୀ ଓ ସୌରଜଗତ ବିଷୟରେ। ପୃଥିବୀ। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁ। ସୌରଜଗତରେ ଆୟତନରେ ଏହା ପଞ୍ଚମ ବୃହତ୍ତମ ଗ୍ରହ ଅଟେ ଓ ଅବସ୍ଥିତିରେ ସୂର୍ଯ୍ୟଙ୍କଠାରୁ ଦୂରତା କ୍ରମରେ ଏହା ତୃତୀୟ ଗ୍ରହ ଅଟେ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଓ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ ବା ଓସାରିଆ, ତେଣୁ ଏହାର ଆକାର ଏକ ଅଭିଗତ ଗୋଲକ ପରି ହୋଇଥାଏ। ପୃଥିବୀ ପୃଷ୍ଠରେ 4 ଭାଗରୁ 3 ଭାଗ ଜଳରାଶି ଅଛି, ତେଣୁ ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ମହାକାଶରୁ ଏହାର ରଙ୍ଗ ନୀଳ ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ତେଣୁ ଏହା ସୌରଜଗତରେ ଏକ ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ ଅଟେ। ଠିକ୍ ଅଛି, ଏବେ ଆମେ ସମସ୍ତେ ଜାଣିବା ଚନ୍ଦ୍ରର ଏକ ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର ବିଷୟରେ। ଆୟତନରେ ଏହା ପୃଥିବୀର 49 ଭାଗରୁ 1 ଭାଗ ଅଟେ। ପୃଥିବୀ ପୃଷ୍ଠରେ ଯେପରି ଜୀବଜଗତ ତିଷ୍ଠି ରହିଅଛି, ଚନ୍ଦ୍ରରେ କିନ୍ତୁ ଏହିପରି କୌଣସି ଜୀବଜଗତ ଦେଖାଯାଏ ନାହିଁ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ ଅଟେ। ତୁମେମାନେ ମଧ୍ୟ ଦେଖିପାରୁଥିବ କିପରି ପୃଥିବୀକୁ ଚନ୍ଦ୍ର ପରିକ୍ରମଣ କରୁଛି, ଦେଖିପାରୁଛ ନା? ଆଚ୍ଛା, ଚନ୍ଦ୍ରପୃଷ୍ଠର ଗଠନ ବିଷୟରେ ଜାଣିବା। ଏହି ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଦେଇଥାଏ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ଅଟେ, ଅର୍ଥାତ୍ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଏବେ ଜାଣିବା ଆମେ ସୌରଜଗତ ବିଷୟରେ। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ସଦସ୍ୟ ଭାବେ ଅଛନ୍ତି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି ମଧ୍ୟ କୁହାଯାଏ। ଯେତେକ ସବୁ ଗ୍ରହ ଅଛନ୍ତି, ସେମାନେ ସବୁ ସୂର୍ଯ୍ୟଙ୍କର ଶକ୍ତି ଯୋଗୁଁ ହିଁ ପରିଚାଳିତ ହେଉଛନ୍ତି। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ହେଉଛି ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପ୍ରାୟ 8 ମିନିଟ୍ ସମୟ ଲାଗିଥାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ ଅଟେ। ଏହି ଶକ୍ତି ଯୋଗୁଁ ସୌରଜଗତରେ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥାନ୍ତି। ଠିକ୍ ଅଛି, ଏବେ ଜାଣିବା ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟତର ହୋଇଥିବାରୁ ଏଗୁଡ଼ିକୁ ଅନ୍ତଗ୍ରହ କୁହାଯାଏ। ଠିକ୍ ସେହିପରି ବହିଗ୍ରହ ବୃହସ୍ପତି, ଶନି, ୟୁରେନ୍ସ ଓ ନେପଚୁନ୍, ଏମାନେ ସୂର୍ଯ୍ୟଙ୍କଠାରୁ ଦୂରରେ ଥିବା ହେତୁ ଏଗୁଡ଼ିକୁ ବହିଗ୍ରହ ବୋଲି କୁହାଯାଇଥାଏ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ବାମନ ଗ୍ରହ ଥିଲା। ଏବେ ଜାଣିବା ଗ୍ରହାଣୁପୁଞ୍ଜ ବିଷୟରେ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏବେ ଜାଣିବା ଧୂମକେତୁ ବିଷୟରେ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ପଛ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ ବୋଲି କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକା ଦ୍ୱାରା ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ, ତେଣୁ ଏହା ଜ୍ୟୋତିଷ୍କ ପରି ମନେ ହୋଇଥାନ୍ତି। ଏବେ ଜାଣିବା ଉଲ୍କା ବିଷୟରେ। ଉଲ୍କା ହେଉଛି କୌଣସି ଏକ ଧୂମକେତୁର ଏକ ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ଅଟେ। ମହାକାଶରେ ଅନିୟମିତ ଭାବେ ଘୂରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ସଂଘର୍ଷ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏବେ ଜାଣିବା ନିହାରିକା ବିଷୟରେ। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଏବେ ଜାଣିବା ଛାୟାପଥ। ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଛାୟାପଥ ଗଠିତ। ଆମ ସୌରଜଗତ ଆକାଶଗଙ୍ଗା ନାମକ ଛାୟାପଥରେ ଅବସ୍ଥିତ ଅଛି। ଏବେ ଜାଣିବା ବିଶ୍ୱବ୍ରହ୍ମାଣ୍ଡ ବିଷୟରେ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମ ବିଶ୍ୱବ୍ରହ୍ମାଣ୍ଡ ଗଠିତ। ଏବେ ଏହି ବିଷୟରେ କିଛି ଗୃହ କାର୍ଯ୍ୟ ଦେଖାଇ ଦିଆଯାଇଛି, ଧ୍ୟାନ ଦେଇ କରିନେବା। ଧନ୍ୟବାଦ।